କୁଆଡ଼େ ଯିବୁ? ବୁଲିବାକୁ ଯିବି। ଆଉ କୋଉଠୁ ବୁଲିବାକୁ ଯିବୁ? ଆବେ ଶଳା କୁକୁର ମତେ ସନ୍ଦେହ କ'ଣ କରୁଛୁ? ମୋ ଉପରେ ବିଶ୍ୱାସ ନାହିଁ ନା? ହଁ ଅଛି ତୋ ଉପରେ ବିଶ୍ୱାସ। ହଁ ବିଶ୍ୱାସ ଅଛି ତ ଏତେ ସନ୍ଦେହ କାହିଁ କରୁଛୁ? ଆମେ ଝିଅମାନେ ବୋତଲ ହୋଇଯାଇଥାଉ। ହ୍ୟାଲୋ ସୁକୁଟି, କୋଉଠି ଅଛୁ? ଧନ ମୁଁ ଏବେ ମୋ ଭଉଣୀ ସାଙ୍ଗରେ ମାର୍କେଟ ଆସିଛି। ଘରକୁ ଯାଇ କଲ୍ କରୁଛି। ଓକେ ହଉ ଏଥର କଲ୍ ରଖ। ମୁଁ ଜାଣିଛି ସେ ମୋତେ ଧୋକା ଦେଉଛି, ତଥାପି ମୁଁ ତା ହାତ ଛାଡ଼ୁନି। ସେ କହିଲା ତା ଭଉଣୀ ସାଙ୍ଗରେ ମାର୍କେଟ ଆସିଛି, ତା ଭଉଣୀ ତ ମୋ ସାଙ୍ଗରେ। ଆଜି ଜାଣିଲି ପ୍ରେମରେ ଲଗାଲ। ସବୁ ଭଉଣୀ ସତୁଆ ଯାଇଥାନ୍ତି। ହଉ ଚାଲ ହଉ ଚାଲ।